ଲାଗିଗଲା ଗଛରେ ଆସିକି କାନୁ କେମିତି ହଉ ଦେଖ ବଟ ଲାଗିଗଲା ଲାଗିଗଲା ନିଅ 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 ମୁଁ ଆଉଥରେ ଅନ୍ କରୁଛି ଅନ୍ କରିବି ନା ମୁଁ ଅନ୍ କରିଦେବି ଭଲ ସିଧା ଧର ସିଧା ଧର ଛାଡ଼ ଆଗରୁ ଥରେ ହେଲିକପ୍ଟରର ଡେଣା କାନୁ ଦେହରେ ବାଜି ଯାଇଥିଲା ସେଥିପାଇଁ କାନୁ ଆଉ ତାକୁ ଧରୁନଥିଲା ବହୁତ ଡରୁଥିଲା ଏବେ ଟିକେ ଟିକେ ତାର ଅଭ୍ୟାସ ହେଇଗଲାଣି ଡର ବି ଛାଡ଼ିଛି ଏବେ ଟିକେ ଟିକେ ଖେଳୁଛି ପାଖକୁ ଯା ପାଣିରେ ପଡ଼ିଯିବ ନହେଲେ କାନୁ ହେଲିକପ୍ଟର ଯେତେବେଳେ ବାଡ଼େଇ ତଳେ ପଡ଼ିଯିବ ସେଥିରେ ତାର ଖୁସି କାହିଁରେ କ'ଣ ଦେଖନ୍ତୁ ଥରେ ହେଲିକପ୍ଟର ପଡ଼ିଲା ମାନେ ସେ କେମିତି ହସିବ ପଡ଼ିଗଲା ହେଲା ଚିତପଟାଙ୍ଗିକି ପଡ଼ିଗଲା କାନୁ ଆଣେ ଆଣେ ଆଣେ